ଯେଉଁ ପଡ଼ା ଗାଁ ତାର ଲୋକ ସଂଖ୍ୟା 250ରୁ ଅଧିକ ହେବ ଏବଂ ମୂଳ ରାଜସ୍ୱ ଗାଁ ଠାରୁ 500 ମିଟର ଦୂରତା ବାହାରେ ହେବ, ତାକୁ ଆମେ ରାଜସ୍ୱ ଗାଁ କରିପାରିବା। ବାକି ଯାହା ଅନ୍ୟ କଟକଣା ଥିଲା ତାକୁ ଆମେ ଉଠେଇ ରାଜ୍ୟରେ 2091 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ, 1991ରୁ 2024 କେତେ ବର୍ଷ ହେଲା? 24 10 34, 34 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1000 ଗାଁ ରାଜସ୍ୱ ଗାଁ ଭାବରେ ଘୋଷିତ ହେଇଥିଲା। କିନ୍ତୁ ଇଏ ସରକାର ଆସିଲା ପରେ 12 ମାସ ଭିତରେ ଆମେ ଓଡ଼ିଶାରେ 500ରୁ ଅଧିକ ଗାଁକୁ ରାଜସ୍ୱ ଗାଁ ଭାବରେ ନୋଟିଫିକେସନ କରି, ରାଜସ୍ୱ ଗାଁ ହେଇଗଲେ, ଘୋଷିତ ହେଲା ପରେ ପ୍ରକୃତରେ ତାର ସ୍ୱତନ୍ତ୍ର ମ୍ୟାପ୍ ହୁଏ ଏବଂ ମୂଳ ଗାଁ ସାଙ୍ଗରେ ଥିଲାବେଳକୁ ଯେଉଁ ତାର ଖାତା ନମ୍ବର, ପ୍ଲଟ୍ ନମ୍ବର ଥାଏ ଲ୍ୟାଣ୍ଡ ହୋଲ୍ଡର ମାନଙ୍କର, ସେଟା ପୁଣି ପରିବର୍ତ୍ତନ ହୁଏ, ନୂଆ ଖାତା ନମ୍ବର, ନୂଆ ପ୍ଲଟ୍ ନମ୍ବର ହୁଏ ଏବଂ ବୁଲେକ୍ ଯେଉଁଟା ରାଜସ୍ୱ ବିଭାଗର ମ୍ୟାପ୍ ସାଟେଲାଇଟ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଉପଲବ୍ଧ ଅଛି, ସେଥିରେ ମଧ୍ୟ ସେ ଗାଁର ନାଁଟା ସ୍ଥାନ ପାଏ। ଯେଉଁ 1000 ଗାଁ ମଧ୍ୟ, ମାତ୍ର 1000 ଗାଁ 34 ବର୍ଷ ଭିତରେ ପୂର୍ବତନ ସରକାରମାନେ କରିଥିଲେ, ସେଥିରୁ କେବଳ 300 ଗାଁ ସେ କ୍ରମରେ ମ୍ୟାପ୍ ପ୍ରସ୍ତୁତ ହେଇଥିଲା। ବାକି 700 ଗାଁ 34 ବର୍ଷ ଭିତରେ ମଧ୍ୟ କରିପାରିଲେ ନାହିଁ।